ସମୁଦ୍ର ବେଳାଭୂମିରେ ମଦ ବିକିବା ପାଇଁ ଓଟିଡିସିକୁ ମିଳିବ ଅସ୍ଥାୟୀ ଲାଇସେନ୍ସ। ବିଚ୍ରେ ମଦ ସ୍ନାକ୍ସ ଏବଂ କ୍ୟାବିନ୍ ଖୋଲିବାକୁ ଅନୁମତି ଦେବ ପର୍ଯ୍ୟଟନ ବିଭାଗ। ଶ୍ରୀକ୍ଷେତ୍ରକୁ ମଦରେ ଭସାଇବ ମୋହନ ସରକାର। ପୁରୀ ବେଳାଭୂମିରେ ହେବ ମଦର ବନ୍ୟା। ତପଭୂମି ପୁରୀକୁ ନର୍କଭୂମି କରିବ ଡବଲ ଇଞ୍ଜିନ୍। ଜୟ ଜଗନ୍ନାଥ। ଶେଷରେ ଜଗନ୍ନାଥଙ୍କ ମାଟିକୁ ବି ଛାଡ଼ିଲାନି ମହାପାପୀ ବିଜେପି ସରକାର। ନିଶାମୁକ୍ତିର ନାରା ଦେଇ ଖୋଦ୍ ପୁରୀରେ ହିଁ ମଦର ବନ୍ୟା ବୁହାଇ ଦେଲେ। ଯେଉଁ ମାଟିକୁ ଖୋଦ୍ ଜଗନ୍ନାଥ ଓହ୍ଲାଇ ଆସନ୍ତି, ସେହି ମାଟିରେ ମଦ ମାଂସର ଆସର ଜମାଇବ ମୋହନ ସରକାର। ମଦ ମାଫିଆଙ୍କୁ ବିକିଦେବେ ପୁରୀ ବେଳାଭୂମି। ପୁରୀ ବିଶ୍ୱ ଦରବାରରେ ନିନ୍ଦିତ ହେବ। ଓଡ଼ିଆ ଅସ୍ମିତା, ଜଗନ୍ନାଥ ସଂସ୍କୃତି ଧ୍ୱଂସ ପାଇବ। କି ଚିନ୍ତାଧାରା ଆମର, ମୁଁ ବି ଚିନ୍ତା କରିପାରୁନି। ସେ ବିଚ୍କୁ କିଭଳି ଭାବରେ ତମେ ମଦ ମାଫିଆଙ୍କ ହାତରେ ଖଣ୍ଡ ଖଣ୍ଡ କରି ବିକିବ? ଏପଟେ ସରକାର ପ୍ରଚାର କରୁଛନ୍ତି ପବିତ୍ର ପୁରୀ, ଗର୍ବ ଆମରି କଥାରେ। ବହୁତ ଅସୁରକ୍ଷିତ ହେବେ ମହିଳାମାନେ ଏବଂ ଏଇଟା ସରକାରଙ୍କର ପର୍ଯ୍ୟଟନ ଆଳରେ ଗୋଟେ ସେକ୍ସ ଟୁରିଜିମ୍ ଆଡ଼ିକି ଅଙ୍ଗୁଳି ନିର୍ଦ୍ଦେଶ। ପର୍ଯ୍ୟଟନ ଆଳରେ ଓଡ଼ିଆ ଅସ୍ମିତାକୁ ହତ୍ୟା କରିଛି ବିଜେପି ସରକାର। ସାହସ ଅଛି ଯଦି ବିଜେପିର ବାହାଦୁରିଆ ନେତାମାନେ ଉତ୍ତର ଦିଅନ୍ତୁ, ଏହା କ'ଣ ମୋହନ ସରକାରର ଓଡ଼ିଆ ଅସ୍ମିତା?